ଦେଖନ୍ତୁ, ମୁଁ ତ ପ୍ରଥମେ କୃତଜ୍ଞତା ଦେବି, ଧନ୍ୟବାଦ ଜଣାଇବି ମୋର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ମହିଳା ଶିଶୁ କଲ୍ୟାଣ ମିଶନ ଶକ୍ତି ଦେଇ ପ୍ରମାଣିତ କରିଛନ୍ତି ଏ ସରକାର ମହିଳା ସଶକ୍ତିକରଣ ଆଉ ଓମେନ୍ ଲେଡ଼୍ ଡେଭଲପମେଣ୍ଟକୁ ବହୁତ ଉଚ୍ଚାରେ ଭାବୁଛି, ଯେଉଁଥିପାଇଁ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଦାୟିତ୍ୱରେ ରହିଲେ କିଛି ଲୋକ କୁଶ୍ୟାରଟନା କରୁଥିଲେ କି ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ବନ୍ଦ ହୋଇଯିବ ବୋଲି। ଆଜି ମିଶନ ଶକ୍ତି ବିଭାଗ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାନେ ବିଜେପି ସରକାର ମହିଳାଙ୍କୁ ସର୍ବାଗ୍ରେ ଭାବୁଛି, ଏବଂ ଯେଉଁ ମୋଦି ଗ୍ୟାରେଣ୍ଟିରେ ପର୍ଯ୍ୟଟନକୁ ଓମେନ୍ ଲେଡ଼୍ ଡେଭଲପମେଣ୍ଟ କରିବା, ମା ଏବଂ ଶିଶୁମାନଙ୍କର ପୁଷ୍ଟିକର ପୋଷଣର ଦାୟିତ୍ୱ ନେବା ଏବଂ ମହିଳା ସଶକ୍ତିକରଣର ସଠିକ୍ ରୂପ ନିରୂପଣ କରିବା ପାଇଁ ମୋ ମୁଖ୍ୟମନ୍ତ୍ରୀ ଯାହା ମୋ ଉପରେ ଆସ୍ଥା ରଖିଛନ୍ତି, 100 ଦିନ ଭିତରେ ତା'ର ଏକ ରୂପରେଖ ଆମେ ମାନେ ଓଡ଼ିଶା ଲୋକଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ସବୁ ମହିଳାମାନଙ୍କୁ ମୁଁ ଅନୁରୋଧ କରିବି ଯେ ସରକାରଙ୍କୁ ସହଯୋଗ କରିବା ପାଇଁ, ସାଥୀ ଦେବା ପାଇଁ, କେବଳ ଋଣ ଲେନ୍ଦେନ ସ୍ୱୟଂ ସହାୟିକା ଗୋଷ୍ଠୀର କାମ ନୁହେଁ, ବିକାଶରେ ଭାଗିଦାରୀ ସାଜିବା ହେଉଛି ମୂଳ ଲକ୍ଷ୍ୟ। ତେଣୁ ସାମାଜିକ ଅର୍ଥନୈତିକ ଭିତ୍ତିଭୂମିର ବିକାଶ ମୋ ସରକାର। ଗୋଟେ ପର୍ଯ୍ୟଟନ ବିଭାଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଆପଣ ମଧ୍ୟ ପର୍ଯ୍ୟଟନ। ଓଡ଼ିଶା ଅପାର ପର୍ଯ୍ୟଟନ ଭିତ୍ତିଭୂମିର ଜାଗା, ପର୍ଯ୍ୟଟନରେ 24 ବର୍ଷର ଏକ ସ୍ଥିର ସରକାର ସବୁଠୁ ଅବହେଳିତ କରି ଓଡ଼ିଶାକୁ ପକାଇଛି। ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଦେବି କି ପର୍ଯ୍ୟଟନ ଭଳି ଏକ ଗୁରୁ ଦାୟିତ୍ୱ ଜଣେ ମହିଳା ମନ୍ତ୍ରୀଙ୍କ ଉପରେ ନ୍ୟସ୍ତ କରିଥିବାରୁ ପର୍ଯ୍ୟଟନକୁ 1 ନମ୍ବର ଭାବେ ପହଞ୍ଚାଇବା। ଆମେ ଆମ ଅଞ୍ଚଳକୁ, ଓଡ଼ିଶାକୁ ଲୋକ 3 ପ୍ରକାରର ଲୋକ ଆସନ୍ତି। 1, ଫରେଷ୍ଟ ଅଞ୍ଚଳକୁ ଆସନ୍ତି କ୍ରୋକୋଡାଇଲ ଶିମିଳିପାଳ ଜଙ୍ଗଲ ବୁଲି ପିକନିକ୍ କରିବା ପାଇଁ। ପ୍ରଥମ ଲୋକ ଆସନ୍ତି ଧାର୍ମିକ ଭାବନାରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ, ଏବଂ ସମୁଦ୍ର ଅଞ୍ଚଳକୁ କିଛି ସମୟ ବିତେଇବା ପାଇଁ ଆସନ୍ତି। ଆମ ପାଖେ ସବୁଠୁ ଅଧିକ ଟୁରିଷ୍ଟ ହେଉଛନ୍ତି ଧାର୍ମିକ ଭାବନାର, ତାଙ୍କୁ ନେଇ କେମିତି ଆମେ ଭିତ୍ତିଭୂମିର ବିକାଶ କରିବୁ, ଓଡ଼ିଆ ଲୋକଙ୍କୁ ରୋଜଗାର ଦେବୁ, ସଂସ୍କୃତି ଐତିହ୍ୟ ଅସ୍ମିତାକୁ ବଜାୟ ରଖି ପର୍ଯ୍ୟଟନର ବିକାଶ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।